ଆଉ ପୁଣି ଜଣା ପଡ଼େ ଯେ ଆପଣ HIV positive. Girlfriend, ସାଙ୍ଗ, ପରିବାର, ରିଲେଟିଭ, ପଡ଼ୋଶୀ ସବୁ ଆପଣଙ୍କୁ ହତାଦର କରନ୍ତି ସାର୍। ଆଉ ଆପଣ ଡିପ୍ରେସନକୁ ଚାଲିଯାଆନ୍ତି ଆଉ ପୁଣି ସ୍ଲୋଲି। ଗୋଟିଏ ମିନିଟ୍, ମୋତେ HIV ହେଲା କେମିତି ସାର୍? ଗୋଟିଏ ବିପଜ୍ଜନକ ମଶା କାମୁଡ଼ିବାରୁ। ଗୋଟିଏ ମଶା କାମୁଡ଼ିଲେ HIV? ଏଇଥିରେ ତ ଟୁଇଷ୍ଟ ଅଛି ସାର୍। ଆପଣଙ୍କ ଗାର୍ଲଫ୍ରେଣ୍ଡ ସନ୍ଦେହ କରିବ, ଭାବିବ, କିଛି ତ କଥା ଅଛି। କିନ୍ତୁ ପରେ ଜଣା ପଡ଼ିବ ଗୋଟିଏ ମଶା। ସାର୍, ସେଇଥିପାଇଁ ତ କହୁଛୁ, ଲୋକେ କହିବେ ଏ କଣ୍ଟେଣ୍ଟ କିଛି ଅଲଗା ଅଛି। ସତରେ ପୁରା ଅଲଗା ଅଛି। ରାଇଟର ସାହେବ, ଏବେ ମୋ କଥାକୁ ଧ୍ୟାନରେ ଶୁଣ। HIV କେବେ କୌଣସି ମଶା କାମୁଡ଼ିଲେ ବ୍ୟାପେନି। HIV ବ୍ୟାପିଥାଏ ଅସୁରକ୍ଷିତ ଯୌନ ସମ୍ପର୍କରୁ, ବ୍ୟବହୃତ ସିରିଞ୍ଜରୁ, ନିଡିଲ୍ସ ଏବଂ ଇଙ୍କରୁ, ଆଉ ଅସୁରକ୍ଷିତ ରକ୍ତ ଗ୍ରହଣରୁ, ଆଉ ଗର୍ଭବତୀ HIV positive ମା ଠାରୁ ତାର ଜନ୍ମିତ ପିଲାକୁ। ଆଉ ଗୋଟିଏ କଥା, କୌଣସି ବି HIV positive ଲୋକ ସହିତ ହାତ ମିଳାଇ, ଆଲିଙ୍ଗନ କରି କିମ୍ବା ଗୋଟିଏ ଥାଳିରେ ତାହା ସହିତ ଖାଦ୍ୟ ଖାଇଲେ HIV ବ୍ୟାପି ନଥାଏ। ଆପଣଙ୍କ ପରି ଲୋକଙ୍କ ଯୋଗୁଁ ଭୁଲ ସୂଚନା ବ୍ୟାପିଥାଏ, ବୁଝିଲ? ବୁଝିଗଲି ସାର୍। ମାନେ ସ୍କ୍ରିପ୍ଟ ରିରାଇଟ୍ କରିବାକୁ ପଡ଼ିବ? ଆଜ୍ଞା ହଁ, ରିଥିଙ୍କ ଆଣ୍ଡ ରିରାଇଟ୍। ଆପଣଙ୍କର ସ୍କ୍ରିପ୍ଟ ବି ଆଉ ଆପଣଙ୍କର ଚିନ୍ତାଧାରାକୁ ବି, ବୁଝିଲ? ସଚେତନ ହୁଅନ୍ତୁ, HIV, STIରୁ ବଞ୍ଚନ୍ତୁ ଆଉ ଭୁଲ ସୂଚନା ନୁହେଁ, ସୂଚନା ବାଣ୍ଟନ୍ତୁ।